ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଗୋଟିଏ ଖୁସି ଖବର ଆସିଯାଇଛି। କାଳିଆ ଯୋଜନାର ଅଫିସିଆଲ ୱେବସାଇଟରେ ଏବେ ଫର୍ମ ପକାଇବା ପାଇଁ ଅପସନ୍ ଆସିଯାଇଛି। ତା ସହ କାଳିଆ ଯୋଜନାର ଗ୍ରାଭେନ୍ସି ଫର୍ମ ପାଇଁ ମଧ୍ୟ ଅପସନ୍ ଆସିଯାଇଛି। ନୂଆ କରି ପୁଣି ଥରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଗ୍ରିଭେନ୍ସି ଦେଇପାରିବେ। ଯଦି ଆପଣ ପୂର୍ବରୁ କାଳିଆ ଯୋଜନାର କୌଣସି କିସ୍ତି ପାଇନାହାନ୍ତି ତାହେଲେ ଆପଣ ପୁଣି ଥରେ ଗ୍ରିଭେନ୍ସି ଫର୍ମ ପକାଇ ପାରିବେ। କିନ୍ତୁ ବର୍ତ୍ତମାନ କିଛିଟା ପରିବର୍ତ୍ତନ ହୋଇଯାଇଛି। କ'ଣ ସବୁ ପରିବର୍ତ୍ତନ ହୋଇଛି ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କିଛି ଦିନ ତଳେ ଏହି ଗ୍ରାଭେନ୍ସି ଫର୍ମକୁ ଉଠାଇ ଦିଆଯାଇଥିଲା, ଯାହାଫଳରେ ବହୁତ ଚାଷୀ ଭାଇମାନେ ଅନଲାଇନ୍ ଆପ୍ଲାଏ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେହି ଅପସନ୍ଟିକୁ ଏନେବୁଲ୍ କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ କିଛିଟା ପରିବର୍ତ୍ତନ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଗରୁ ଯେତେବେଳେ କାଳିଆ ଯୋଜନାର ଆପ୍ଲାଏ କରୁଥିଲେ ଆଧାର କାର୍ଡ଼ ନମ୍ବର ଦେଇ ଆପ୍ଲାଏ କରୁଥିଲେ, କିନ୍ତୁ ତାହା ବର୍ତ୍ତମାନ କିଛି ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଆପଣ ଯେତେବେଳେ କାଳିଆ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିବାକୁ ଯିବେ, ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ୍ ନମ୍ବର ଲିଙ୍କ୍ ରହିବା ନିହାତି ଦରକାର। କାରଣ ସେହି ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଆସିବ, ସେହି ଓଟିପିକୁ ଦେଲେ ଭେରିଫାଇ କରାଯିବ। କାରଣ ସେହି ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି କ'ଣ ହୋଇଛି ଜଣାପଡ଼ିବ। ସେଠାରେ ଆପଣଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ିବନି, ମୋବାଇଲ ନମ୍ବର ସହ ଓଟିପି ଦେବା ମାତ୍ରେ ଆପଣଙ୍କର ସମସ୍ତ ଡିଟେଲ୍ସ ବାହାରି ପଡ଼ିବ। ପୂର୍ବପରି ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଇ ନୂଆ ଫର୍ମ ଆପ୍ଲାଏ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ନୂଆ କରି କାଳିଆ ଯୋଜନାର ଫର୍ମ ଆପ୍ଲାଏ କରିବା ପାଇଁ ତାହେଲେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ର ସହ ଭିଡ଼ିଓ କରି ଆଣିବି ଯେ ଆପଣ କିପରି କାଳିଆ ଯୋଜନାରେ ନୂଆ ଫର୍ମ ଆପ୍ଲାଏ କରିପାରିବେ। ଏହିପରି ପ୍ରତିଦିନ ନୂଆ ନୂଆ ଯୋଜନା ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।